ଆଜି 88ତମ ପୁଲିସ ପ୍ରତିଷ୍ଠା ଦିବସ ପ୍ୟାରେଡ୍ କମିଶନରେଟ୍ ପୁଲିସ ତରଫରୁ ରିଜର୍ଭ ପୁଲିସ ଗ୍ରାଉଣ୍ଡରେ ପାଳନ କରାଯାଇଛି। ଏହି ଅବସରରେ ଆମେ ବିଗତ ବର୍ଷରେ କୃତିତ୍ୱ ଅର୍ଜନ କରିଥିବା ପୁଲିସ ଅଧିକାରୀଙ୍କୁ ପୁରସ୍କୃତ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମହାମହିମ ରାଜ୍ୟପାଳଙ୍କର ବାର୍ତ୍ତା ବି ପଠନ କରାଯାଇଛି। ଏହି ଅବସରରେ ଏହି ଦ୍ୱୈତ ନଗରୀର ସମସ୍ତ ପୁଲିସ କର୍ମଚାରୀ ବନ୍ଧୁଙ୍କ ପାଇଁ ମୋର ଅପିଲ ହେଲା, ଯେଉଁ ମୁଖ୍ୟ ଲକ୍ଷ୍ୟ ରହିଛି ସିଟିଜେନ୍ ସେଣ୍ଟ୍ରିକ୍ ପୁଲିସିଂ ୱି କେୟାର ୱି ଡେୟାର, ଯେଉଁଟା କମିଶନରେଟ୍ ପୁଲିସର ଲକ୍ଷ୍ୟ, ସେହି ଲକ୍ଷ୍ୟକୁ ଆଗେଇ ନେବାକୁ ଆମେ ସମସ୍ତେ ବଦ୍ଧପରିକର ହେବା। ଏଇ ଯେଉଁ ଦ୍ୱୈତ ନଗରୀ ଯେଉଁ ଭଳି ତା'ର କ୍ରମବର୍ଦ୍ଧିଷ୍ଣୁ ହୋଇ ରହିଛି, ଆମ ପାଇଁ ସବୁବେଳେ ଚ୍ୟାଲେଞ୍ଜ ରହିଛି କେମିତି ଆମେ ଅପରାଧ ନିୟନ୍ତ୍ରଣ ହେଉ, ଆଇନ ଶୃଙ୍ଖଳା ରକ୍ଷା ହେଉ, ବା ଗୋଟେ ଶିଳ୍ପ ଅନୁକୂଳ ବାତାବରଣ ସୃଷ୍ଟି କରିବା ହେଉ, ବା VIP ଭିଜିଟ୍ ହେଉ, ଏସବୁଥିରେ ଆମେ ନିଷ୍ଠାର ସହିତ କାମ କରିବା ଆବଶ୍ୟକତା ରହିଛି। ଆଉ କମିଶନରେଟ୍ ପୁଲିସ 2008 ଏହାର ପ୍ରତିଷ୍ଠା ପରଠାରୁ ଯେଉଁ ସୁନାମ ଅର୍ଜନ କରି ଆସିଛି, ତାକୁ କେମିତି ବଜାୟ ରଖିବା, ସେଥିପାଇଁ ଆଜିର ପବିତ୍ର ପୁଲିସ ପ୍ରତିଷ୍ଠା ଦିବସରେ କମିଶନରେଟ୍ ପୁଲିସ ତରଫରୁ ଆମେ ସମସ୍ତେ ବଦ୍ଧପରିକର। ଦେଖନ୍ତୁ ଯେ କ୍ରାଇମ୍ ବି ଦେଖିବେ, ଅପରାଧ ବି ଟେକ୍ନୋଲୋଜିକାଲି ହୋଇଆସୁଛି, ତେଣୁ ସବୁବେଳେ ପୁଲିସ ସମୟ ଅନୁଯାୟୀ ନିଜକୁ ମଡର୍ଣ୍ଣାଇଜ୍ କରିବାର ଆବଶ୍ୟକତା ରହିଛି। ଯେଉଁ କଥାଟି ଆପଣ କହିଲେ, ଏ ବିଗତ କିଛି ବର୍ଷରେ ପୁଲିସ ଫୋର୍ସର ମଡର୍ଣ୍ଣାଇଜେସନ୍ ହୋଇଛି, ସେ ଟେକ୍ନୋଲୋଜି ୟୁଜ୍ ହେଉ ବା ମଡର୍ଣ୍ଣାଇଜେସନ୍ ଅଫ୍ ଆର୍ମସ୍ ହେଉ, ମଡର୍ଣ୍ଣାଇଜେସନ୍ ଅଫ୍ ଇକ୍ୱିପମେଣ୍ଟ ହେଉ, ଏସବୁ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ହିସାବରେ ଚାଲିଛି। ଆଉ ଉର୍ଦ୍ଧ୍ୱମୁଖୀ ଯେଉଁ ଆମେ କହୁ ଓପେନ୍ ମାଇଣ୍ଡେଡ୍ ହେଇକି ବିଭାଗ କାମ କରୁଛି। ଆଉ ନୂଆ ନୂଆ ଯେଉଁ ଟେକ୍ନୋଲୋଜି ଆସୁଛି, ସେ ଆମର ମୋବାଇଲ ଇଣ୍ଟରସେପ୍ସନ୍ଠୁ ଆରମ୍ଭ କରି ହେଉ, ଡ୍ରୋନ୍ ଟେକ୍ନୋଲୋଜି ହେଉ, ଏସବୁ ଜିନିଷକୁ କେମିତି ଆମେ ଧୀରେ ଧୀରେ ଆପଣେଇକି ୟାକୁ ଲଗେଇ ଜନସାଧାରଣଙ୍କର ସେବା କରିପାରିବୁ, ସେଥିପାଇଁ ଓଡ଼ିଶା ପୁଲିସ ସବୁବେଳେ ପ୍ରଚେଷ୍ଟାରତ। ଆଉ ଯେଉଁ କଥାଟି କହିଲେ, ନିଶ୍ଚିତ ଭାବରେ ଏଇ ଟେକ୍ନୋଲୋଜି ଆଗାମୀ ଦିନରେ ଆଉ ଏବେ ବି ପୁଲିସକୁ ଅପରାଧ ନିୟନ୍ତ୍ରଣ କ୍ଷେତ୍ର ହେଉ ବା ଆଇନ ଶୃଙ୍ଖଳା ମ୍ୟାନେଜମେଣ୍ଟ ହେଉ, ଏମିତିକି VIP ଭିଜିଟ୍ ବା ଅନ୍ୟ ଅଦର ପୁଲିସିଂ ଆସ୍ପେକ୍ଟ ହେଉ, ସବୁଥିରେ ସହାୟତା କରିଆସିଛି। ପ୍ରଥମେ କହିବାକୁ ଚାହିଁବି, ଇଏ ଖୁସିର ସବୁତକ ଶ୍ରେୟ ଆମର CP ସାର୍, PCF ସାର୍, ଆଡ଼ିସନାଲ CP ସାର୍, ଆଉ ଏମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହିକରି ଏବଂ ଆମର ISC ମ୍ୟାଡ଼ାମଙ୍କର ତତ୍ତ୍ୱାବଧାନରେ ରହି ଯାହା ବି କିଛି ମୁଁ ପ୍ରୋଗ୍ରେସ୍ କରିଛି, ଏସବୁ ମୋର ସିନିୟର ଅଥରିଟିଙ୍କ ଆଶୀର୍ବାଦ ଏବଂ ତତ୍ତ୍ୱାବଧାନ ସହକାର। ଆଉ ବର୍ତ୍ତମାନ କହିବାକୁ ଚାହିଁ ଗୋଟିଏ କଥା, ଯେ ଯଦି ଭବିଷ୍ୟତରେ ଏମିତି କୌଣସି ପ୍ରକାର ଆଚିଭମେଣ୍ଟର ହକ୍ଦାର ମୁଁ ହୁଏ, ତାହେଲେ ୟା ପଛରେ ନିଶ୍ଚିତ ଭାବରେ ଆପଣଙ୍କର ସିନିୟର ଅଥରିଟିମାନଙ୍କର ସହଯୋଗ ରହିଥିବ ଏବଂ ଆଗକୁ ମୁଁ ଚିନ୍ତା କରିବି ଏ ପ୍ରକାରର ଯେଉଁ କାର୍ଯ୍ୟଦକ୍ଷତାକୁ କଣ୍ଟିନ୍ୟୁଅସ୍ଲି ଆଗକୁ ବଢ଼ାଇବା ପାଇଁ। ଏଥିରେ ଆଗକୁ ତ ବହୁତ କିଛି ପ୍ରେରଣା ଦେବ ଏବଂ ଦେଉଥିବ ମଧ୍ୟ। ଆଉ ଯାହା ରହିଲା ଆପଣ କହିବା କଥା କାର୍ଯ୍ୟଦକ୍ଷତା ଉପରେ, ଏହା ତ ଟାଇମ୍ ଟୁ ଟାଇମ୍ ଭ୍ୟାରି କରେ, କିନ୍ତୁ ମୋର ସତ ଚେଷ୍ଟା ରହିବ ଯେ ମୁଁ କେମିତି ଏହାକୁ ବଜାୟ ରଖିବି।